ଅଇରାଜ ସାପ ବନରେ ବସା ଭାଇ ମନୁଆ ବୋଉ ମୁଁ ଖେଳେ ତାସ ତୁ ଖେଳେ ପଶା ମନୁଆ ବୋଉ ଅଇରାଜ ସାପ ବନରେ ମଲା ମନୁଆ ବୋଉ ଆମ ପୋଷା ଖେଳ ପଡ଼ିଆ ହେଲା ମନୁଆ ବୋଉ ପଶା ଖେଳୁଥିଲେ ଚାନ୍ଦୁଆ ତଳେ ମନୁଆ ବୋଉ ବେଳେ ପଶା ଖେଳ ଭାଇ ଦେଖିଲା ମନୁଆ ବୋଉ କଂସେଇ ଘରକୁ ଚିଠି ଲେଖିଲା ମନୁଆ ବୋଉ କଂସେଇ ଘରର ନାଲି ଶୁଆରୀ ମନୁଆ ବୋଉ ଏଇ ଗୋପପୁରେ ଯାଆନ୍ତି ମରି ମନୁଆ ବୋଉ ଗୋପର ଶୁଆରୀ ଯାଆନ୍ତା ଫେରି ମନୁଆ ବୋଉ ଲୋକେ ପଚାରନ୍ତେ ଖାଲି ଶୁଆରୀ ମନୁଆ ବୋଉ ଲୋକପୁର ଝିଅ କେମିତି ମଲା ମନୁଆ ବୋଉ ନା ରାହୁ ଦଶା ଥିଲା ପିଟି ନ ନେଲା ମନୁଆ ବୋଉ ବାପା ତ ବସିବେ ରୋଦନ କରି ବାପା ତ ବସିବେ ଭାରେଣୀ କରି ମନୁଆ ବୋଉ ମାତା ବସିବ ରୋଦନ କରି ମନୁଆ ବୋଉ ଭାଇ ପଳେଇବେ ଚିତଉ କରି ମନୁଆ ବୋଉ 10 ବେଳେ 10 ତୁଠ କରିବେ ମନୁଆ ବୋଉ 11 ବେଳେ ଯେ ବ୍ୟବହାର ଦେବେ ମନୁଆ ବୋଉ 13 ବେଳେ ଯୋଡ଼ ପିନ୍ଧି ଆସିବେ ମନୁଆ ବୋଉ। ये भाया इंटरेस्टिंग वीडियो देखा मो सहित जड़ित रुहतु मो चैनल को सब्सक्राइब करूँ पाखे थी बेल आइकन ऑल ओवर क्लिक करूँ तो आगू को मु रिलेटेड वीडियो आनी तो मत से कमेंट जनइबे रही थैंक यू।